ଉପସ୍ଥିତିରେ ସେ ଆମମାନଙ୍କ ସହିତ ଆମମାନଙ୍କ ଜୀବନରେ ଉପସ୍ଥିତ ରହିବେ। ଏଣ୍ଟ୍ରାନ୍ସ ନା ଆମର ସ୍ୱାଗତ ଡାନ୍ସରେ ସେ ଗୀତ ଥିଲା, ପ୍ରଭୁଙ୍କ ମନ୍ଦିରେ। ହଁ, ଗୋଟେ ଗୀତ ସେମିତି ଥିଲା ନା, ପ୍ରଭୁଙ୍କ ମନ୍ଦିରେ ଆଉ ପ୍ରଭୁଙ୍କ ପ୍ରାଙ୍ଗଣେ। ପ୍ରାଙ୍ଗଣେ ବୋଇଲେ ତାଙ୍କର ସାମ୍ନା, ଘର ସାମ୍ନାରେ ଯୋଉଟା ଅଛି, ଆମେ ଦାଣ୍ଡ ମୁହଁ ବୋଲୁଛୁ, ସେଇଟା କୁହାଯାଏ ପ୍ରାଙ୍ଗଣ। ଆଉ ବାସ୍ତବରେ ଶାରୀରିକ ହିସାବରେ ଆମେ ଯଦି ଦେଖିବା, ଟିକେଲମା ମଣ୍ଡଳୀଟି ପ୍ରଭୁଙ୍କ ମନ୍ଦିର ପାଖରେ, ପ୍ରଭୁଙ୍କ ପ୍ରାଙ୍ଗଣରେ ରହୁଛି, ମାନେ ପାଖରେ, ତାଙ୍କ ଘର ପାଖରେ ରହିଛି। ଆଉ ଯେତେବେଳେ ଆମେ ଘରୁ ବାହାରିବା ଯେକୌଣସି କାମ ପାଇଁ, ମନ୍ଦିରକୁ ଦେଖିବା, ପ୍ରଭୁଙ୍କର ଉପସ୍ଥିତି ସେଇ ମନ୍ଦିର ଅଛି। କିନ୍ତୁ ଏଇ ଯୋଉ ଇଟା, ମାଟି, ସିମେଣ୍ଟ ଇତ୍ୟାଦି ଗଢା ଭଲ ସୁନ୍ଦର ଭାବରେ ତିଆରି କରିଛନ୍ତି, ଅଳ୍ପ ସଂଖ୍ୟକ ପରିବାର ଥିଲେ ମଧ୍ୟ ପ୍ରଭୁଙ୍କ ଆମେ ହୁଏତ ଛଣ ଛପର, ଆଜିକାଲି ଅବଶ୍ୟ ଛଣ ଛପର ନାହିଁ, ଯେମିତିକା ଘରେ ରହିଲେ ମଧ୍ୟ ପ୍ରଭୁଙ୍କ ଘର ଅତି ସୁନ୍ଦର କରିବା ଏଇ ଭାବଟା ରହିଛି ଆମ ବିଶ୍ୱାସୀ ମାନଙ୍କର। ପ୍ରଭୁଙ୍କ ମନ୍ଦିର, ତାଙ୍କ ପାଇଁ ଆମେ କେତେ ସବୁ ଚିନ୍ତା କରି, ଆଲୋଚନା କରି, ବିଭିନ୍ନ ସାହାଯ୍ୟ ଲୋଡି, କେତେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ, ମିସ୍ତ୍ରୀ, କଣ ଆଉ ଅନ୍ୟାନ୍ୟ କାମରେ ବଢେଇ, ସମସ୍ତେ ଏଇଠି ଏକତ୍ର ହେଇ କାମ କରିଛନ୍ତି। ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଉ ସେମାନଙ୍କ ପାଇଁ। ଗାଁ ମଣ୍ଡଳୀ, ଟିକେଲମା ମଣ୍ଡଳୀ ନିହାତି ଭାବରେ ବହୁତ ବର୍ଷରୁ ପ୍ରଚେଷ୍ଟା କରିଛନ୍ତି। ହୁଏତ ଯେଉଁମାନେ ଆଗରୁ ଚେଷ୍ଟା କରିଥିଲେ ଏଇ ଗିର୍ଜା ଦେଖିବା ପାଇଁ, ଆଜି ନଥିବେ, ଉପରେ ଥାଇ ଦେଖୁଥିବେ। ଯେହେତୁ ମନ୍ଦିର ଗଢିବାର ଆମ ହାତରେ ନାହିଁ, ଆମେ କାମ କରିବା, କିନ୍ତୁ କେବେ ହେବ, କାହା ସମୟରେ ମନ୍ଦିର ଗଢାଯିବ, ଉପରବାଲା ଠିକ କରିଥାଉଛି। ଏପରିକି ଆମେ ବାଇବେଲ ଶୁଣୁ, ଆମର ଦାବିଦ ମହାନ ରାଜା, ଇସ୍ରାଏଲ ଜାତିର ସବୁଠାରୁ ବଡ ରାଜା, ତାଙ୍କ ଔରସରୁ ହିଁ, ତାଙ୍କ ବଂଶରୁ ହିଁ ଯୀଶୁ ଜନ୍ମିଲେ। ତେଣୁକରି ଦାବିଦ ପୁତ୍ର ଯୀଶୁ ବୋଲି କୁହାଯାଏ। ସେ ମହାନ ଦାବିଦ ରାଜା ମଧ୍ୟ ଇଚ୍ଛା କରିଥିଲେ ପ୍ରଥମ ମନ୍ଦିର ନିର୍ମାଣ କରିବା ପାଇଁ। ସେ ସବୁ ପାଖାପାଖି ସବୁ ରଜା ମାନଙ୍କୁ ସେ ପରାସ୍ତ କଲେ, ଆଉ ସେ ବହୁତ ଶାନ୍ତିରେ ଗୌରବରେ ବାସ କରୁଥିଲେ ଆଉ ରାଜ ଉଆସରେ। ସେତେବେଳେ ତାଙ୍କ ମନକୁ ଆସିଲା, ଆରେ ମୁଁ ରଜା ହେଲି ପ୍ରଭୁଙ୍କ ଦୟାରୁ, କିନ୍ତୁ ମୋର ପ୍ରଭୁ ତମ୍ବୁରେ ବାସ କରୁଛନ୍ତି। କାରଣ ସେ ଯୋଉ କଣ ସେଟା କହୁଥିଲେ, ନିୟମ ମଞ୍ଜୁଷାଟି ତମ୍ବୁରେ ରହୁଥିଲେ। ତେଣୁ ଗୋଟେ ବଡ ମନ୍ଦିର ତିଆରି କରିବେ ବୋଲି ସେ ରାତିରେ ଚିନ୍ତା କଲେ। କିନ୍ତୁ ରଜା ହେଲେ ମଧ୍ୟ ଜଣେ ଜଣେ ନିଜ ଇଚ୍ଛାରେ କରନ୍ତି ନାହିଁ। ତାଙ୍କର ଜଣେ ପ୍ରବକ୍ତା ବା ଭବିଷ୍ୟତ ବକ୍ତା ଥିଲେ ନାଥାନ ବୋଲି, ତାଙ୍କୁ ପଚାରିଲେ, ମୁଁ ଏମିତି ଚିନ୍ତା କରୁଛି ପ୍ରଭୁଙ୍କ ପାଇଁ ବୋଲି ଗୋଟେ ଗିର୍ଜା ବା ଗିର୍ଜା ମନ୍ଦିର ତିଆରି କରିବା ପାଇଁ, କଣ କହୁଛ ତୁମେ? ତୁମେ କଣ ଭାବୁଛ? ଏଇଟା ଭଲ କଥା ନା ଖରାପ କଥା? ମନ୍ଦିର ଗଢିବାଟା ଭଲ କଥା ନା ଖରାପ ବିଷୟ? ଭଲ ବିଷୟ। ସେ ନାଥାନ ମଧ୍ୟ ଭାବିଲେ ଏଇଟା ତ ଭଲ କଥା, ତେଣୁକରି ଆପଣ ଯାହା ଚିନ୍ତା କରୁଛନ୍ତି ସେଇଟା ଭଲ ବିଷୟ, ସେ ଅନୁଯାୟୀ କର ବୋଲିକି କହିଲେ। ତାପରେ ରାଜା ସବୁ ନିଶ୍ଚୟ ଭାବରେ ଚିନ୍ତା କରୁଥିବେ କେମିତି କରିବା, କଣ, କେତେ ବଢେଇ, କିଏ କମାର ଇତ୍ୟାଦି ସବୁ ଯାକ କରିବେ। ଏ ସମୟରେ ସନ୍ଧ୍ୟା ହେଲା, ରାତିରେ ନାଥାନକୁ ପ୍ରଭୁ କହିଲେ, ମୋର ମନ୍ଦିର ଦାବିଦ ତିଆରି କରିବ ନାହିଁ, ତାର ପୁଅ ତିଆରି କରିବ। ତାର ପୁଅଙ୍କ ନାମ କଣ ଯେ ସଲୋମନ ତିଆରି କରିବ। କାହିଁକି ସେ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଦାବିଦ ରାଜା ସବୁଠୁ ବଡ ମହାନ ରାଜା ହେଲେ, ତାଙ୍କ ବଂଶରୁ ଯୀଶୁ ଜନ୍ମ ହେବେ, ତାଙ୍କ ପୁତ୍ର, କିନ୍ତୁ ପ୍ରଭୁ ନିଷ୍ପତ୍ତି ନେଇଥିଲେ ସେ ନାଇଁ, ତାଙ୍କର ପୁଅ କରିବେ। ତେଣୁ ଯେଉଁ ଭାଇମାନଙ୍କର ନାମ ଶୁଣିଲୁ, ପ୍ରଥମରେ ଖ୍ରୀଷ୍ଟିଆନ ହେଲେ ଆଜିକ ପ୍ରାୟ 60-70 ବର୍ଷ ପୂର୍ବେ, ସେମାନେ ମଧ୍ୟ ଇଚ୍ଛା କରିଥିବେ ଗୋଟେ ଭଲ ଗୋଟେ କରିବା ବୋଲି। ଯେତିକି ପାରିଲେ ଗୋଟେ ସାନ ଘରଟେ କଲେ ଏକାଠି ବସି ପ୍ରାର୍ଥନା କରିବା ପାଇଁ ବୋଲି, ପ୍ରଭୁଙ୍କର ଉପସ୍ଥିତି, ତାଙ୍କର ବାକ୍ୟ ଶୁଣିବା ପାଇଁ, ଯଜ୍ଞ ହେଲେ କି ପ୍ରାର୍ଥନା କରିବା ପାଇଁ ସବୁଆଡୁ ସେମାନେ ମଧ୍ୟ ଇଚ୍ଛା କରିଥିବେ। ଆମ ପାଇଁ ଏ ପୂର୍ବରୁ କେତେ ଲୋକ କରିଥିବେ, ସେ ଆଜି ମାନେ ନଥିବେ, କିନ୍ତୁ ପ୍ରଭୁଙ୍କ ଯୋଜନା ଅନୁଯାୟୀ ଯେଉଁମାନେ ଆଜି ଉପସ୍ଥିତ ଅଛି, ମୁଁ ପଚାରିଥିଲି କେତେ ଘର ଅଛ, 24 ଘର, ଆଉ କେତେ ଲୋକ ବୋଇଲେ 104 ନା 5 ଲୋକ ଅଛି ବୋଲି କହୁଥିଲେ। ବର୍ତ୍ତମାନ ସମୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆମକୁ। ଆମର ପୂର୍ବପୁରୁଷ ମାନେ ଭଲ ଲୋକ, ବଡ ଲୋକ, ବିଶ୍ୱାସରେ ବଡ ଥିଲେ, କିନ୍ତୁ ଆମକୁ ବାଛିଥିଲେ। ଏଇ ପିଲାମାନେ, ଏବେ ମା ମାନେ ଯେତେ ସବୁ ଡାନ୍ସ କରୁଛନ୍ତି, ଯେତେ ସବୁ ଝିଅମାନେ ଡାନ୍ସ କରୁଛନ୍ତି, ଯୁବକ ଯୁବତୀ ବିଭିନ୍ନ କାମରେ ବ୍ୟସ୍ତ ଅଛନ୍ତି, ଏମାନଙ୍କ ସମୟରେ ଟିକେଲମା ଗ୍ରାମରେ ମୋର ବସତି, ମୋର ଗୃହ ନିର୍ମାଣ ହବ, ସେ ବାଛିଲେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କହିବା, ପ୍ରଭୁଙ୍କର ଜୟ। ପ୍ରଭୁ ଜୟ। ପ୍ରଭୁଙ୍କର ଜୟ। ପ୍ରଭୁଙ୍କର ଜୟ। ପ୍ରଭୁଙ୍କର ଜୟ। ପ୍ରଭୁଙ୍କର ଜୟ। ଆମମାନଙ୍କୁ ସେ ବାଛିଲେ ଆଉ ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ବଡ କଥା ହେଲା ଯେ ଗତ 11 ତାରିଖ ପରଦିନ ଥିଲା ଲୁର୍ଦ ମା ମେରିଙ୍କ ପର୍ବ। ନାଇଁ, ପରଦିନ ଥିଲା, କିଏ କିଏ ଯାଇନଥିବେ ବୋଧେ, ଏଇଠି ସମସ୍ତେ ବ୍ୟସ୍ତ ଥିବେ। ଦାନ୍ତଲିଙ୍ଗରେ ବହୁତ ହଜାର ହଜାର ଲୋକଙ୍କ ସମାବେଶରେ ଆମେ ଲୁର୍ଦ ମା ମେରିଙ୍କର ପର୍ବ ପାଳନ କରୁଅଛୁ। ଲୁର୍ଦ ମା ମେରି ଆମ ଅତି ପ୍ରିୟ, ମାନେ ଜଣାଶୁଣା। ଛୋଟ ଗାଁ ହେଲେ ମଧ୍ୟ ଏଇଠି ଗୁମ୍ଫା ମୁଁ ଦେଖୁଥିଲି, ଦୂର ଗୁମ୍ଫାଟେ ତିଆରି କରିଛନ୍ତି ତାଙ୍କର ମାଧ୍ୟସ୍ଥରେ। କୁମାରୀ ମାରିଆଙ୍କୁ ଆମେ ଦେବୀ ବୋଲିକି କହୁନୁ କି ଈଶ୍ୱର ବୋଲିକି କହୁନୁ, ସେ ଆମ ପରି ଜଣେ ମନୁଷ୍ୟ। କିନ୍ତୁ ଆମ ପରି ଜଣେ ମନୁଷ୍ୟକୁ ପ୍ରଭୁ ବାଛୁଛନ୍ତି ତାଙ୍କର ପୁଅଙ୍କର ମା ହିସାବରେ ସେ ବାଛିଛନ୍ତି। ତେଣୁ ସେ ଆଜି ଧନ୍ୟା ବୋଲି ଆମେ କହୁଛୁ ଆଉ ତାଙ୍କର ମାଧ୍ୟସ୍ଥାରେ ପ୍ରାର୍ଥନା କରୁଛୁ। ଆମେ ତ ଅନ୍ୟମାନଙ୍କ ପାଇଁ କହୁଛୁ ମଧ୍ୟ, ଆମ ପାଇଁ ପ୍ରାର୍ଥନା କରିଦିଅ। ଅନ୍ୟମାନେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ଆଉ ମା ମାରି ଆମ ପାଇଁ ପ୍ରାର୍ଥନା କଲେ ପ୍ରଭୁ ଗ୍ରହଣ କରିବେ ନାହିଁ? ସେଇ ବିଶ୍ୱାସରେ ଆମେ ତାଙ୍କର ମାଧ୍ୟସ୍ଥାରେ ପ୍ରାର୍ଥନା କରୁଅଛୁ। ଆଜି ଲୁର୍ଦ ମା ମେରିଙ୍କ ନାମରେ ଏଇ ଗିର୍ଜାଟି ଅର୍ପଣ କରିଅଛୁ ଆଉ ପ୍ରଭୁ ଏଇ ଗିର୍ଜାର ସାମ୍ନାରେ ତାଙ୍କ ଲୋକମାନଙ୍କୁ ଏକାଠି କରୁଛନ୍ତି। ଆଜିର ପ୍ରଥମ ପଠନରେ ଶୁଣିବା, ସେମାନେ ହେବେ ମୋର ଲୋକ ଆଉ ମୁଁ ହେବି ସେମାନଙ୍କର ଈଶ୍ୱର। ଏଇଟା ସବୁଠାରୁ ବଡ କଥା। ଆମେ ଈଶ୍ୱରଙ୍କର ଲୋକ ହଉଛୁ, ତାଙ୍କ ସାମ୍ନାରେ, ତାଙ୍କ ଘର ପାଖରେ ଆମେ ବସବାସ କରୁଛୁ। ତେଣୁ ଦିବ୍ୟଯଜ୍ଞ ପ୍ରାରମ୍ଭରୁ ଆସନ୍ତୁ ନିଜର ବିବେକ ପରୀକ୍ଷା କରିବା। ଆମମାନଙ୍କର ସକଳ ପାପ ଦୋଷ ପାଇଁ ଦୁଃଖ ପ୍ରକାଶ କରି ପ୍ରଭୁଙ୍କ ଠାରୁ, ପରସ୍ପର ଠାରୁ କ୍ଷମା ପ୍ରାର୍ଥନା।